ଓଡ଼ିଶାର ପୁରପଲ୍ଲୀରେ କାଞ୍ଚି କାବେରୀର ରୋମାଞ୍ଚକର କାହାଣୀ ବହୁ ଚର୍ଚ୍ଚିତ। ଥରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚିର ରାଜଜେମା ତଥା ସାଲୁବ ନରସିଂହଙ୍କ କନ୍ୟା ପଦ୍ମାବତୀଙ୍କୁ କାବେରୀ ନଦୀ କୂଳରେ ଦେଖିଲେ। ପଦ୍ମାବତୀ ଥିଲେ ଅନନ୍ୟ ସୁନ୍ଦରୀ। ଉତ୍କଳ ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ଦେଖି ବିବାହ କରିବାକୁ ମନସ୍ଥ କଲେ ଏବଂ ମନ୍ତ୍ରୀଙ୍କ ହାତରେ ସାଲୁବ ନରସିଂହଙ୍କୁ ଏହି ବିବାହ ପ୍ରସ୍ତାବ ଦେଲେ। ସାଲୁବ ନରସିଂହ ମଧ୍ୟ ଏଥିରେ ରାଜି ହେଲେ। ସେ ପବିତ୍ର ଘୋଷଯାତ୍ରା ସମୟରେ ପୁରୀରେ ପୁରୁଷୋତ୍ତମ ଦେବଙ୍କ ଅତିଥି ରୂପେ ପଦାର୍ପଣ କଲେ। ସେ ରଥ ଆଗରେ ପୁରୁଷୋତ୍ତମ ଦେବଙ୍କୁ ଛେରାପହଁରା କରୁଥିବାର ଦେଖିଲେ। ତାପରେ ସେ ନିଜ ରାଜ୍ୟକୁ ଫେରିଗଲେ ଏବଂ ପୁରୁଷୋତ୍ତମ ଦେବଙ୍କୁ ଜଣେ ଚଣ୍ଡାଳ ରୂପେ ଅଭିହିତ କରି ତାଙ୍କ ସହିତ ନିଜର କନ୍ୟା ପଦ୍ମାବତୀଙ୍କୁ ବିବାହ ଦେବେ ନାହିଁ ବୋଲି ମନା କରିଦେଲେ। ଏଥିରେ କ୍ରୋଧିତ ହୋଇ ପୁରୁଷୋତ୍ତମ ଦେବ କାଞ୍ଚି ଅଭିମୁଖେ ଯୁଦ୍ଧଯାତ୍ରା କଲେ। ମାତ୍ର କାଞ୍ଚିର ଦେବତା ଗଣପତିଙ୍କ ଅପାର କରୁଣାରୁ ସାଲୁବ ନରସିଂହ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ପରାଜିତ କଲେ। ଅତି ବ୍ୟଥିତ ପ୍ରାଣରେ ପ୍ରତ୍ୟାବର୍ତ୍ତନ କଲେ ରାଜା ପୁରୁଷୋତ୍ତମ ଦେବ ଏବଂ ଯୁଦ୍ଧରେ ହାରିବା ପରେ ଜଗନ୍ନାଥଙ୍କ ପାଖରେ ଆସି ଧାରଣା ପଡ଼ିଲେ। ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପୁନର୍ବାର କାଞ୍ଚି ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଏଥିରେ ନିଶ୍ଚିନ୍ତ ସଫଳତାର ସହ ଯୁଦ୍ଧ ଜୟ ହେବ ବୋଲି ସ୍ୱପ୍ନାଦେଶ ପାଇଲେ। ଦ୍ୱିଗୁଣ ବିକ୍ରମରେ ପୁରୁଷୋତ୍ତମ ଦେବ ଦକ୍ଷିଣାତ୍ୟ ଅଭିଯାନରେ ବାହାରି ପଡ଼ିଲେ। ବାଟରେ ଗଲାବେଳେ ଚିଲିକା ହ୍ରଦ ପାଖାପାଖି ଏକ ସ୍ଥାନରେ ମାଣିକ ନାମକ ଏକ ଗୌଡ଼ୁଣୀର ପ୍ରାର୍ଥନାରେ ଅଟକିଗଲେ। ମାଣିକ ଗୌଡ଼ୁଣୀ ରାଜା ପୁରୁଷୋତ୍ତମ ଦେବଙ୍କଠାରୁ ଦହି ପଇସା ଦାବି କଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କୋଉ ପଇସା? ତାପରେ ମାଣିକ ଗୌଡ଼ୁଣୀ ଘଟିଥିବା ଘଟଣାଟି କହିଲା। ଆପଣଙ୍କର ଦୁଇ ପାଇକ କଳାଧଳା ଘୋଡ଼ା ଚଢ଼ି ଯାଉଥିଲେ, ତାଙ୍କୁ ଭାରି ଶୋଷ ହେଲା। ସେ ଦୁଇଜଣ ଏଇଠି ଅଟକି ମୋଠାରୁ ସବୁ ଦହି ପିଇଗଲେ। ପଇସା ମାଗିବାରୁ କହିଲେ, ଆମ ରାଜା ପଛରେ ଆସୁଛନ୍ତି, ତାଙ୍କଠାରୁ ନେଇଯିବୁ। ବନ୍ଧକରେ ମୋତେ ଏଇ ମୁଦିଟେ ଦେଇଗଲେ। ଏତକ କହି ମାଣିକ ରାଜାଙ୍କ ହାତକୁ ସେ ମୁଦିଟେ ବଢ଼େଇଦେଲା। ତତ୍କ୍ଷଣାତ୍ ସେ ମୁଦିଟିକୁ ଦେଖି ରାଜା କାନ୍ଦି ଉଠିଲେ। ତାଙ୍କ ପାଇଁ ଜଗନ୍ନାଥ ବଳଭଦ୍ର ଯେ ପାଇକ ହେଇ ଯୁଦ୍ଧଯାତ୍ରା କରିଛନ୍ତି ସେ କଥା ରାଜା ଜାଣିପାରିଲେ। ମାଣିକକୁ ଧନ୍ୟ କହି ତା ନାଁରେ ସେ ଗାଁର ସର୍ବସ୍ୱ ଲେଖିଦେଲେ। ପରବର୍ତ୍ତୀ ସମୟରେ ସେହି ଗାଁର ନାଁ ମାଣିକପାଟଣା ରୂପେ ପ୍ରସିଦ୍ଧ ହେଲା। ତାପରେ ରାଜା ନିର୍ଭୟରେ କାଞ୍ଚି ଅଭିମୁଖେ ଯାତ୍ରା କଲେ। ପୁରୁଷୋତ୍ତମ ଦେବ ସାଲୁବ ନରସିଂହଙ୍କ ସହିତ ରଣାଙ୍ଗନାରେ ଅବତୀର୍ଣ୍ଣ ହେଲେ। ପ୍ରବଳ ବିକ୍ରମରେ ଯୁଦ୍ଧ କରି ସେ ତାଙ୍କୁ ପରାଜିତ ମଧ୍ୟ କଲେ। ରାଜା ଜାଣିଥିଲେ, ଯେଉଁ ଯୁଦ୍ଧରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ବଳଭଦ୍ର ମୋର ପାଇକ ସାଜିଛନ୍ତି ସେଠି ପରାଜୟ କାହିଁ। ଯୁଦ୍ଧ ଜୟ ପରେ ରାଜା ପୁରୁଷୋତ୍ତମ ଦେବ ରାଜକନ୍ୟା ପଦ୍ମାବତୀଙ୍କୁ ସାଥିରେ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ରାଜା ପୁରୁଷୋତ୍ତମ ଦେବ ତାଙ୍କ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ପଦ୍ମାବତୀଙ୍କୁ ଗୋଟିଏ ଚଣ୍ଡାଳ ସହ ବାହାଘର କରାଇବାକୁ। କିନ୍ତୁ ମନ୍ତ୍ରୀ ଥିଲେ ଖୁବ୍ ଚାଲାକ୍, ସେ ରାଜାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କଲେ। ରଥଯାତ୍ରା ସମୟରେ ରାଜା ଛେରାପହଁରା କରୁଥିବା ବେଳେ ପଦ୍ମାବତୀ ତାଙ୍କ କଣ୍ଠରେ ପୁଷ୍ପମାଲ୍ୟ ଲମ୍ବେଇ ଦେଇ ତାଙ୍କୁ ପତି ରୂପେ ବରଣ କଲେ। ପୁରୁଷୋତ୍ତମ ଦେବ ମନ୍ତ୍ରୀ ଆଦେଶ ଅବମାନନା କରିବା କଥା କହିବାରୁ ମନ୍ତ୍ରୀ ଯୁକ୍ତି ବାଢ଼ି କହିଲେ, ଆପଣଙ୍କଠାରୁ ଆଉ ଦୁନିଆରେ କିଏ ବଡ଼ ଚଣ୍ଡାଳ। ଏହାପରେ ରାଜା ପୁରୁଷୋତ୍ତମ ଦେବ ସାଦରେ ପଦ୍ମାବତୀଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ।